ମୋ ଝିଅର ସ୍ପିଚ୍ ଡିଲେ ଥିଲା। ମୁଁ ଅଡ଼ିଓ କ୍ଲିନିକକୁ ନେଇକି ଆସିଲି। ଆଉ ଝିଅ ତ ଆସିଲା ବେଳକୁ କିଛି ବି କଥା କହୁନଥିଲା, କିନ୍ତୁ ଏଇଠିକି ଆସିକି ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ସିଏ କଥା କହିବା ଶିଖିଲାଣି, ଏବେ କହିଲାଣି, ସେଣ୍ଟେନ୍ସ କହିଲାଣି। ଆଉ ସିଏ ଏଠି ଷ୍ଟାଫ୍ ମାନେ ବହୁତ କୋଅପରେଟିଭ। ତାର ଥେରାପିଷ୍ଟ ଆଉ ଅନ୍ୟ ଥେରାପିଷ୍ଟ, ସମସ୍ତେ ଥେରାପିଷ୍ଟ ମାନେ, ଅଲଗା ସବୁ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ ଆଉ ବହୁତ କେୟାରିଂ। ଛୁଆକୁ ବହୁତ ମାନେ ଗେହ୍ଲେଇକି ଜମା ବି ଟର୍ଚର କରନ୍ତିନି, ମେଣ୍ଟାଲି କି ଫିଜିକାଲି। ଆଉ ବହୁତ କେୟାରିଂ କରନ୍ତି, ବହୁତ ଗେଲରେ ବୁଝେଇକି ସବୁ କ୍ଲାସ କରନ୍ତି। ମୋ ଝିଅ ବହୁତ ଖୁସି ହୁଏ ଏଇଠିକି ଆସିବାକୁ। ମତେ ବି ବହୁତ ଭଲ ଲାଗେ ଆସିବାକୁ। ମୁଁ ଏଠି ଆସିକି ବହୁତ ଭଲ ରେଜଲ୍ଟ ପାଉଛି। ଆଉ ମୁଁ ଥିବା ଭିତରେ ନିଜେ ବି ଦେଖିଛି ଯେ ବହୁତ ପିଲା ଏଠିକି ଡିସଚାର୍ଜ ହେଇକି ଏଇଠୁ ଯାଇଛନ୍ତି। ଆଉ ଶକ୍ତି ସାର୍, ଏଠିକାର ଯିଏ ଓନର ଡକ୍ଟର ଶକ୍ତି ସାର୍, ଆଉ ତାଙ୍କ ମ୍ୟାଡାମ, ଅନ୍ୟ ସାର୍ ମାନେ, ଅନ୍ୟ ମ୍ୟାଡାମ ମାନେ, ସେମାନେ ବି ଆମର ଯାହା ବି ଡାଉଟ୍ ଥାଏ ମନରେ ସବୁ କ୍ଲିୟର କରନ୍ତି। ଆଉ ଏଠି ବହୁତ ସ୍ପିଚ୍ ଆଉ ଓଟି ସବୁଥିରେ ଝିଅର ଇମ୍ପ୍ରୁଭମେଣ୍ଟ ହେଇଛି। ଝିଅର ଏବେ ସରି ଆସିଲାଣି। ଆଉ ଅଳ୍ପ ଦିନ ପରେ ସିଏ ବି ଡିସଚାର୍ଜ ହେଇଯିବ ଅନ୍ୟ ପିଲାଙ୍କ ପରିକା। ଆଉ ମୁଁ ଥିବା ଭିତରେ ସବୁ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ମୁଁ ଦେଖୁଛି। କିଏ ଇମ୍ପ୍ରୁଭ ହଉନି ବୋଲି ନୁହଁ, ସବୁ ପିଲାଙ୍କର ମୁଁ ଇମ୍ପ୍ରୁଭମେଣ୍ଟ ଦେଖୁଛି।